ନମସ୍କାର। ସ୍ୱାଗତ କରୁଛି ମାଇ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଆଉ ଏକ ନୂଆ ରେସିପିରେ। ଆଜି ଆମେ ବନେଇବା ଚିଙ୍ଗୁଡ଼ି ଡାଲମା। ଆଉ ସେଇଟା ବନେଇବା ପାଇଁ ମୁଁ ଏଇଠି ଚିଙ୍ଗୁଡ଼ିକୁ ଭାଜି ନେଇଛି। ଚିଙ୍ଗୁଡ଼ିରେ ମୁଁ ଭାଜିଲା ବେଳେ ଗୋଟେ ଶୁଖିଲା ଲଙ୍କାକୁ ଖଣ୍ଡ ଖଣ୍ଡ କରି ପକାଇ ଦେଇଥିଲି ତେଲରେ, ତ ତା'ର ଫ୍ଲେଭରଟା ଆଉ ଟିକେ ଭଲ ଆସିବା ପାଇଁ। ଚିଙ୍ଗୁଡ଼ି ଭାଜି ହେଇଗଲା ପରେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିକି ସାଇଡ଼୍ କରିଦେବା। ତ ଚିଙ୍ଗୁଡ଼ିକି ଏଇଠି ସାଇଡ଼୍ କରିଦେଇଛି। ଆଉ ଏଇଠି ପିଆଜକୁ ଲମ୍ବା ଲମ୍ବା କରିକି କାଟିକି ନେଇଛି। ତାପରେ ଏଇଠି ନେଇଛି କିଛି ମସଲା, ଏଠି ଦେଖିପାରୁଥିବେ, ଜିରା, ଧନିଆ ଆଉ ଶୁଖିଲା ଲଙ୍କା 2ଟା, ଅଦା, ରସୁଣ, ଆକୁ ପେଷ୍ଟ କରିକି ସାଇଡ଼୍ କରିଦେବି। ତାପରେ ମୁଁ ଏଇଠି ନେଇଛି ଗୋଟେ କପ୍, ମାନେ ଗୋଟେ ବଲ୍ ପାଖାପାଖି ମସୁର ଡାଲି। ଆକୁ ସାଇଡ଼୍ କରିଦେଇକି ଆପଣମାନଙ୍କୁ ଦେଖାଉଛି ସବୁ ପରିବା। କଖାରୁ, ଆଳୁ, ପୋଇ, ଏସବୁ ଜିନିଷ ନେଇଛି, ଯେଉଁଟାକି ଡାଲମାରେ ପଡ଼ିଲେ ବଢ଼ିଆ ଟେଷ୍ଟ ଦେବ। ଆଳୁକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି ଆଉ ପୋଇକୁ ଏଇଭଳିଆ ଛୋଟ ଛୋଟ ପିସ୍ କରି କାଟି ନେଇଛି। ତାପରେ ଆଡ଼୍ କରିଦେବି ଏଠି ମୁଁ ସାରୁ। ସାରୁକୁ ମୁଁ ଭଲ ଭାବରେ ଚୋପା ଛଡ଼େଇକି ଧୋଇକି ନେଇଛି। ସାରୁ ପୁଆ, ପୁଆ ସାରୁର ସ୍ୱାଦ ଟିକେ ଦ୍ୱିଗୁଣିତ ଲାଗେ ଯେତେବେଳେ ଆମେ ଡାଲମା କି ଘାଣ୍ଟ କରୁ। ଏଇଠି ନେଇଛି କିଛି ଗାଜର, ଆକୁ ମୁଁ ଛୋଟ ଛୋଟ ପିସ୍ କରି ନେଇଯାଇଛି। ଖମ୍ବା ଆଳୁ, ୟାକୁ ବି ଏଇଭଳିଆ ପିସ୍ କରି କାଟି ନେଇଛି। ତାପରେ ଆମେ ଆଡ଼୍ କରିଦେବା ଟିକେ ଝୁଡ଼ଙ୍ଗ। ମୁଁ ଏଇଠି ବାଇଗଣ ଆଉ କଦଳୀର ୟୁଜ୍ କରିନି, କାରଣ ବାଇଗଣ ଏତେ ବେଶୀ ଭଲ ଲାଗେନି ଆମ ଘରେ କାହାକୁ ଖାଇବା ପାଇଁ। ଆଉ ତାପରେ ଏଇଠି ରଖିଦେଇଛି ପୋଇ ପତ୍ର, ଯେଉଁଟାକି ମୁଁ ଧୋଇକି ନେଇଛି, ପୁଣି ଆକୁ ଟିକେ ପାଣିରେ ଭିଜେଇ ଦେଇଛି ବାଲି ସବୁ ବାହାରିଯିବା ପାଇଁ। ଆଉ ଗୋଟେ କଡ଼େଇରେ ଏଇଠି ପାଣି ନେଇଛି, ଆକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏଇଥିରେ ଏବେ ଆଡ଼୍ କରିଦେବି ମସୁର ଡାଲି ଆଉ ଲୁଣ, ଟିକେ ହଳଦୀ। ଆକୁ ପକାଇ ଦେଇକି ଭଲ ଭାବରେ ଗୋଳେଇକି ଆକୁ ଘୋଡ଼େଇ ଦେବି। ଇଏ ଅଧା ଫୁଟା ହେଲା ପରେ ଏଥିରେ ଆଡ଼୍ କରିଦେବି ପରିବା। ମସୁର ଡାଲି ଅଧା ଫୁଟିଗଲା ପରେ ପରିବା ଆଡ଼୍ କରିଦେବି ଆଉ ପରିବା ସବୁ ସିଝିଯିବ ଇଜିଲି। ନହେଲେ ତ ବେଶୀ ସିଝିଗଲେ ସିଝୁଆ ଲାଗିବ, ଭଲ ଲାଗିବନି ସ୍ୱାଦ। ଏଇଠି ତେଲ ଗରମ ହେବା ପାଇଁ ରଖିଦେଇଥିଲି। ତା ଦେହରେ ମୁଁ ଫୁଟଣ ଦେଇଦେଇଛି, ଜିରା ଟିକେ, ତେଜପତ୍ର ଆଉ ଅଛି ଗୋଲମରିଚ ଟିକେ, ଡାଲଚିନି। ଇଏ ଭଲ ଭାବରେ ଫୁଟିଗଲା ପରେ ଏଥିରେ ପିଆଜ ଆଡ଼୍ କରିଦେବି। ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବା ଭଲସେ, କଞ୍ଚା ବାସ୍ନା ଯେମିତି ପଳେଇବ। ପିଆଜ ଭଲରେ ଭାଜି ହେବା ଯାଏଁ ଆମେ ୱେଟ୍ କରିବା। ରୋଷେଇ ଏମିତି ଗୋଟେ ଜିନିଷ, ଟାଇମ୍ ଟେକିଂ ଲାଗିବ। ଧୈର୍ଯ୍ୟର ସହିତ ଧୀରେ ଧୀରେ ଯଦି ବନେଇବେ, ତାହେଲେ ସେଦିନର ରୋଷେଇର ସ୍ୱାଦ ଆପଣମାନେ ନିଜେ ହିଁ ଅନୁଭବ କରିପାରିବେ। ଏଇଠି ଆଡ଼୍ କରିଦେବି ପିଆଜରେ ଟିକେ ଲୁଣ ଆଉ ଟିକେ ହଳଦୀ, ଯାହାକି ପିଆଜକୁ ଭଲ କଲର୍ ଦେବ, ଆଉ ଲୁଣ ପକାଇଲେ ପିଆଜଟା ଟିକେ ଶୀଘ୍ର ହେଇଯାଏ। ତ ଏଇଠି ମୁଁ ଆକୁ ସବୁ ଭଲ ଭାବରେ ଗୋଳେଇ ନେବି। ଗୋଳେଇ ନେଲା ପରେ ଯେମିତି ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି ଆପଣ ଦେଖୁଥିବେ, ତା ଭିତରେ ଆକୁ ଟିକେ ସାଇଡ଼୍ କରିଦେଇକି ଆମେ ସେ ଯେଉଁ ଡାଲି ବସେଇଥିଲେ, ସେ ଡାଲିରେ ଆଡ଼୍ କରିଦେବା ପରିବା। ସେ ଡାଲିରେ ପରିବା ଆଡ଼୍ କରିଦେଲା ପରେ ଡାଲି ଆଉ ପରିବା ଏକା ସାଙ୍ଗରେ ସବୁ ସିଝିଯିବ। ମସୁର ଡାଲି ବହୁତ ଶୀଘ୍ର ସିଝିଯାଏ, ତେଣୁକରି ପରିବା ଟିକେ ଶୀଘ୍ର ଆଡ଼୍ କରିବେ, ନହେଲେ ତ ସିଝୁଆ ଲାଗିବ। ଆଉ ଆକୁ ଭଲ ଭାବରେ ଗୋଳେଇକି ଘୋଡ଼େଇକି ଛାଡ଼ିଦେବି ଟିକେ ସମୟ ପାଇଁ। ଆଉ ମଝିରେ ବି ମୁଁ ଆଉ ଟିକେ ଚଲେଇବି, ଯେଉଁଟାକି ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ମଝିରେ ଟିକେ ମୁଁ ଚଲେଇ ଦେଇଛି। ତାପରେ ଆମେ ଆମର ମସଲା ପ୍ରସ୍ତୁତ କରିବା। ଏଇଠି ମୁଁ ସବୁ ପେଷ୍ଟକୁ ଆଡ଼୍ କରିଦେଇଛି। ତାପରେ ଏଇଠି ଦେଖନ୍ତୁ, ଇଏ ସିଝି ଯାଇଛି, ଆକୁ ସାଇଡ଼୍ କରିଦେବା। ପୁଣି ଆମେ ଆମ ମସଲା ପ୍ରସ୍ତୁତିରେ ଲାଗିଯିବା। ଏଇଠି ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଇଥିଲି। ଆକୁ ଭଲ ଭାବରେ କଷି ହେଇଗଲା ପରେ ଏଥିରେ ଆଡ଼୍ କରିଦେବି ଟମାଟୋ। ଟମାଟୋ ବି ଟିକେ କଷି ହେଇଗଲା ପରେ ସେଥିରେ ମୁଁ ତ ଗୁଣ୍ଡ ମସଲା ବେଶୀ କିଛି ୟୁଜ୍ କରିବିନି, କାହିଁକିନା ସବୁ ମସଲା ପ୍ରାୟ ମୁଁ ଗୋଟାରେ ପେଷ୍ଟ କରିନେଇଛି। ଏଇଠି ଖାଲି କାଶ୍ମୀର ଲଙ୍କା ଗୁଣ୍ଡ ଟିକେ କଲର୍ ପାଇଁ ଗୋଟେ ଚାମଚ ନେଇଯାଇଛି। ୟାକୁ ଭଲ ଭାବରେ ଗୋଳେଇ ଦେବି। ଆଉ ମସଲା କଷି ହେଇଗଲା ପରେ ଭଲ ଭାବରେ ସେଥିରେ ମୁଁ ପୋଇପତ୍ର ଆଡ଼୍ କରିଦେଇଛି। ପୋଇପତ୍ର ଆଡ଼୍ କରିକି ମସଲାରେ ହିଁ କଷେଇବେ, ତାହେଲେ ତ ଆପଣ ସ୍ୱାଦ ନିଜେ ହିଁ ଜାଣିପାରିବେ। ପୋଇପତ୍ର ଭଲସେ କଷି ହେଇଗଲା ପରେ ବାକି ଯେଉଁ ଡାଲମା ଆମର ସିଝି ଯାଇଛି, ତାକୁ ଏଇ ମସଲାରେ ପକାଇକି 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତାପରେ ମୁଁ ଆକୁ ଓହ୍ଲେଇକି ଆପଣମାନଙ୍କୁ ଦେଖାଉଛି ଟିକେ ଧନିଆ ପତ୍ର ପକାଇକି। ଦେଖନ୍ତୁ, ଆମର ଡାଲମା ପ୍ରସ୍ତୁତ ହେଇଯାଇଛି। ୟାକୁ ଆପଣ ଗରମା ଗରମ ଭାତ ସହିତ ଖାଇକି ନିଶ୍ଚୟ ୟାର ମଜା ନେଇପାରିବେ। ଆଉ ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଆପଣମାନେ ମୋତେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।